ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା, ଆଜି ହେଉଛି ଜୁଲାଇ ମାସ 3 ତାରିଖ, 2022 ମସିହା, ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ମିଥୁନ 19 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 25 ମିନିଟ୍। ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ଦିବା 7ଟା ବାଜି 14 ମିନିଟ୍ ପରେ ସିଂହ ରାଶିକୁ ଚଳନ କରିବେ। ତିଥି ଚତୁର୍ଥୀ ତିଥି, ଅପରାହ୍ନ 5ଟା ବାଜି 9 ମିନିଟ୍ ପରେ ପଞ୍ଚମୀ ତିଥି ରହିବ। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଦିବା 7ଟା ବାଜି 14 ମିନିଟ୍ ପରେ ମଘା ନକ୍ଷତ୍ର ରହିବ। ଯୋଗ ବଜ୍ରଯୋଗ, ଦିବା 1 27 ମିନିଟ୍ ପରେ ଅଶ୍ରୁକ ଯୋଗ ରହିବ। କରଣ ବିଷ୍ଟିକରଣ, ଦିବା 5ଟା ବାଜି 9 ମିନିଟ୍ ପରେ ବବକରଣ ରହିବ। ଆଜିର ଶୁଭ ସମୟ ଦିବା 6ଟା 52 ମିନିଟ୍ରୁ ଦିବା 9ଟା 16 ପର୍ଯ୍ୟନ୍ତ ରହୁଛି। ପୁନଃ 11ଟା 40 ମିନିଟ୍ରୁ ଦିବା 2ଟା 4 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 4ଟା 36 ମିନିଟ୍ରୁ ଦିବା 6ଟା 14 ପର୍ଯ୍ୟନ୍ତ ରହୁଛି। ଆଜିର ଘାତ ଚନ୍ଦ୍ର 7ଟା 14 ପରେ କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀର ସ୍ଥିତି ନୈଋତ୍ୟ କୋଣରେ ରହୁଛି। ଅପରାହ୍ନ 5ଟା ବାଜି 9 ମିନିଟ୍ ପରେ ଦକ୍ଷିଣ ଦିଗରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ରହୁଛି। ଦିବା 7ଟା ବାଜି 14 ମିନିଟ୍ ପରେ ମଘା ନକ୍ଷତ୍ର ସିଂହ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥୀ ତିଥିର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ମୂଳା ଏବଂ ବେଲଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାରରେ ଡେଡିକେଟ୍ ରହିବେ। ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି କରିବେ। ମାଆଙ୍କୁ ଖୁସି କରିବା ନିମନ୍ତେ କିଛି କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ବାକ୍ ସଂଯମତା ରଖିବା ଆବଶ୍ୟକତା ରହିଛି। କୌଣସି କଥା କହି ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। କିଛି ଅର୍ଣ୍ଣାମେଣ୍ଟସ୍, କ୍ଲଥ୍ସ ଆଜି କ୍ରୟ କରିବାକୁ ମନ ବଳାଇବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବେ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ଚାପଗ୍ରସ୍ତ ରହିବେ। କୌଣସି କାର୍ଯ୍ୟ କମ୍ପ୍ଲିଟ୍ କରିବା ନିମନ୍ତେ ଆଜି ବହୁତ ପ୍ରୟାସ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କ ପାଖରେ କର୍ପୂର ଆଳତୀ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନ ସମ୍ମାନ ଦିନଟି ରହିବ। କୌଣସି କାର୍ଯ୍ୟ କରି ଆଜି ସମ୍ମାନ ପ୍ରାପ୍ତି ହେବ। ସମାଜରେ ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ, କିନ୍ତୁ ଆଜି ନିଜର କ୍ରୋଧ ପ୍ରତି ସଂଯମତା ରକ୍ଷା କରିବେ। ଆଗ୍ରେସିଭ୍ ମାଇଣ୍ଡ ରହିବ, ଜିଦ୍ଦି ସ୍ୱଭାବର ରହିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ମତ ଦେଉଛନ୍ତି, ତେବେ ବୁଝି ବିଚାରି ନିଷ୍ପତ୍ତି ନେବେ। କାହା କଥାରେ ଆସି କିଛି ନିଷ୍ପତ୍ତି ନେବାଟା ଭୁଲ ପ୍ରମାଣିତ ହୋଇପାରେ। ଭାଇ ଭଉଣୀଙ୍କ ପାଇଁ ଆଜି କିଛି କରିବେ। ଭାଇ ଭଉଣୀଙ୍କ କ୍ୟାରିୟର, ଫ୍ୟୁଚରକୁ ନେଇ କିଛିଟା ନିଷ୍ପତ୍ତି ନେବେ। ଦିନର ଶେଷାର୍ଦ୍ଧ ବେଳକୁ ଭ୍ରମଣ ଯୋଗ ରହିଅଛି। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମର ଦିନଟି ରହିବ। ଅଧିକା ହାର୍ଡ଼ୱାର୍କ କରିବେ। କିଛିଟା ଆଜି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ପରିଶ୍ରମର ମୂଲ୍ୟ ମଧ୍ୟ ମିଳିବ। ମନ ବ୍ୟାକୁଳ ରହିବ। କୌଣସି କାର୍ଯ୍ୟ ନ ହୋଇପାରିବାରୁ ମାନସିକ କ୍ଷେତ୍ରରେ ଅସ୍ଥିରତା ରହିବ। ଅର୍ଥ ପ୍ରାପ୍ତିର ଯୋଗ ରହିଅଛି। କୌଣସି ସେକ୍ଟର ଅର୍ଥରାଶି ଫସିକ ରହିଥିଲା, ତାହା ପ୍ରାପ୍ତି ହେବ। କିଛି ସେଭିଂ ନିମନ୍ତେ ପ୍ଲାନିଂ ମଧ୍ୟ କରିବେ। ସର୍ଟ ଟର୍ମ ଇନଭେଷ୍ଟ ହେଉ କିମ୍ବା ଲଙ୍ଗ ଟର୍ମ ଇନଭେଷ୍ଟ ହେଉ, କିଛି ଯୋଜନା ପ୍ରସ୍ତୁତ କରିବେ। ପରିବାରରେ ଆନନ୍ଦ ଉଲ୍ଲାସରେ ସମୟଟିକୁ ଅତିବାହିତ କରିବେ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ କିଛିଟା ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ସବୁଜ ରଙ୍ଗର ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଟିକେ ସତର୍କତା ଅବଲମ୍ବନ କରିବେ। ଚିଡ଼ଚିଡ଼ା ସ୍ୱଭାବର ରହିପାରନ୍ତି। କୌଣସି ବ୍ୟକ୍ତିଙ୍କର କଥା ମନକୁ ଆଜି ପ୍ରଭାବିତ କରିପାରେ ବା ଆଘାତ ଦେଇପାରେ। କିଛିଟା କାର୍ଯ୍ୟକୁ ନେଇକି ବହୁତ ହି ଷ୍ଟ୍ରେସ୍ରେ ରହିବେ। ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ। ମାନସିକ କ୍ଷେତ୍ରକୁ ଶାନ୍ତି ନିମନ୍ତେ ନିରୋଳା ପ୍ରାକୃତିକ ପରିବେଶ କିମ୍ବା ଦେବାଳୟରେ ଆଜି ସମୟ ଅତିବାହିତ କରିବେ। ସତ୍ସଙ୍ଗରେ ମହତ ବାଣୀ ଶୁଣିବାକୁ ମିଳିବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ମୋଟିଭେଟ୍ କରିବେ। ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି କରିବେ। ଫ୍ୟାମିଲି ସପୋର୍ଟ ମିଳିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦିନର ଆରମ୍ଭରେ କିଛିଟା ମାନସିକ ଅଶାନ୍ତି ରହିପାରନ୍ତି। ମାନସିକ କ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ ପାଇବ। କିଛି ଅର୍ଥରାଶି ମଧ୍ୟ ବ୍ୟୟ କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ବହୁତ ହି ଆଜି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ, ପଜିଟିଭନେସ୍ ରହିବ। କର୍ମକ୍ଷେତ୍ରରେ ଆଜି ବହୁତ ଡେଡିକେଟିଭ୍ ୱାର୍କ କରିବେ। କିଛିଟା ଖୁସି ଖବର ମଧ୍ୟ ମିଳିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। କୌଣସି ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ନିରଳ ପ୍ରାକୃତିକ ପରିବେଶରେ ସମୟ ଅତିବାହିତ କରି ଆନନ୍ଦ ଅନୁଭବ କରିବେ। କିଛି ପୁସ୍ତକ ପଢ଼ାପଢ଼ିରେ ମଧ୍ୟ ସମୟ ଅତିବାହିତ କରିବେ। ଏକାଗ୍ରତା ବୃଦ୍ଧି ହେବ। ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। ଫ୍ୟାମିଲି ସପୋର୍ଟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଖୁସି ଖବର ପ୍ରାପ୍ତି ହେବ। କରିଥିବା ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍, ଇନକ୍ରିମେଣ୍ଟକୁ ନେଇ କିଛିଟା ଖୁସି ଖବର ମିଳିବ। ଆୟ ଯୋଗ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ କିଛି ଅର୍ଥରାଶି ବ୍ୟୟ ହେବ। ଦୂରଯାତ୍ରା କରିପାରନ୍ତି। ଭ୍ରମଣ ଯୋଗ ରହିଅଛି। ପଢ଼ାପଢ଼ି ଦିଗରେ କିଛିଟା ନିଷ୍ପତ୍ତି ନେବେ। ଏଜୁକେସନକୁ ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ନିଜର ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଫୁଡ୍ ରିଲେଟେଡ୍ ସମସ୍ୟା କି ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ମସ୍ତକ ପୀଡ଼ା ମଧ୍ୟ ଅନୁଭବ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ଶ୍ୱେତଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ବିଶେଷ ବ୍ୟସ୍ତ ରହିବେ। ଦିନଚର୍ଯ୍ୟା ବହୁତ ବ୍ୟସ୍ତବହୁଳ ରହିବ। କିଛିଟା ନୂତନ କାର୍ଯ୍ୟଭାର ହାତକୁ ଆସିବ। କୌଣସି ପ୍ରୋଜେକ୍ଟ ହାତକୁ ନେବେ। ଦିନର ଶେଷାର୍ଦ୍ଧ ବେଳକୁ ପରିଶ୍ରମର ମୂଲ୍ୟ ପାଇବେ। କିଛିଟା ସପୋର୍ଟ ମଧ୍ୟ ମିଳିବ ବଡ଼ ଭାଇଙ୍କ ଥ୍ରୋରୁ। ବଡ଼ ଭାଇ ଆପଣଙ୍କୁ ହେଲ୍ପ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ କି ମୋଟିଭେଟ୍ ମଧ୍ୟ କରିପାରନ୍ତି। କିଛିଟା ଡିଷ୍ଟର୍ବାନ୍ସ ରହିଥିଲା ରିଲେସନସିପ୍ରେ କିମ୍ବା କୌଣସି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ମାନସିକ କ୍ଷେତ୍ରରେ ମଧ୍ୟ ଏକାଗ୍ରତା ରହିବ। କିଛିଟା କାର୍ଯ୍ୟକୁ ବହୁତ ବୁଝି ବିଚାରି ନିଷ୍ପତ୍ତି ନେବେ, ଯାହାଦ୍ୱାରା କି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଘରର ବୟସ୍କ ବ୍ୟକ୍ତିଙ୍କୁ କିଛିଟା ସରପ୍ରାଇଜ୍ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କାର୍ଯ୍ୟ କିଛି ହାତକୁ ଆସିବ। କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ ସେମାନଙ୍କ ପାଇଁ କିଛିଟା ଖୁସି ଖବର ମିଳିବ। କିଛିଟା ଅପରଚ୍ୟୁନିଟି ମଧ୍ୟ ଆସିବ। କୌଣସି କାର୍ଯ୍ୟ ଆପଣ ଅଡ଼ୁଆରେ ରହିଥିଲା, କୌଣସି କାର୍ଯ୍ୟକୁ ନେଇକି ମାନସିକ ଚାପଗ୍ରସ୍ତ ରହିଥିଲେ, ସେଗୁଡ଼ିକ ପ୍ରଶମିତ ହେବ। ଜମିଜମା ସଂକ୍ରାନ୍ତ କୌଣସି ବିବାଦ ରହିଥିଲା, ସେ କ୍ଷେତ୍ରରେ କିଛିଟା ନିଷ୍କର୍ଷରେ ପହଞ୍ଚିବେ। କିଛିଟା ଆପଣଙ୍କୁ ଆଜି ଖୁସି ଖବର ମଧ୍ୟ ମିଳିବ। ବାପାଙ୍କର ସପୋର୍ଟ ମିଳିବ। ଫ୍ୟାମିଲି ରିଲେଟେଡ଼୍ କିଛିଟା ଇସ୍ୟୁ ଦେଖାଦେଇପାରେ, ତେଣୁ ନିଜ କ୍ରୋଧ ପ୍ରତି ଆଜି ଟିକେ ସଂଯମତା ରକ୍ଷା କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲକ୍ ସପୋର୍ଟ କରିବ। କୌଣସି କାର୍ଯ୍ୟ ଆପଣ କରୁଛନ୍ତି ବା ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ସୁରୁଖୁରୁରେ ସମସ୍ତ କାର୍ଯ୍ୟକୁ ଆଜି ସମ୍ପାଦିତ କରିବେ। ମାନ ସମ୍ମାନ ମିଳିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ। କିଛିଟା ନିଜକୁ ଆଜି ମୋଟିଭେଟ୍ କରିବେ। ମନ ପ୍ରସନ୍ନ ରହିବ। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ସତର୍କତା ରହିବେ। ଯାନବାହନ ଚଳାଚଳ କଲାବେଳେ, ଧାରୁଆ ଅସ୍ତ୍ରଶସ୍ତ୍ର କାରବାର କଲାବେଳେ କିମ୍ବା ଭାରି ଜିନିଷ ଯଦି କାରବାର କରୁଛନ୍ତି, ତେଣୁ ସତର୍କତା ଅବଲମ୍ବନ କରିବେ। ଛୋଟ ମୋଟ ଆଘାତ ଲାଗିପାରେ। ମାନସିକ କ୍ଷେତ୍ରରେ ଆଜି ଟିକେ ବିରକ୍ତି ଭାବ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ହଟ୍ କଲା ଭଳି କିଛି କହିପାରନ୍ତି କିମ୍ବା କୌଣସି କାର୍ଯ୍ୟ ଆପଣଙ୍କ ମନରେ ଆଘାତ ସୃଷ୍ଟି କରିପାରେ। କର୍ମକ୍ଷେତ୍ରରେ ଯଦି କିଛି ନିଷ୍ପତ୍ତି ନେଉଛନ୍ତି କିମ୍ବା କୌଣସି କର୍ମକ୍ଷେତ୍ରରେ ପରିବର୍ତ୍ତନ କରୁଛନ୍ତି, ବୁଝି ବିଚାରି ନିଷ୍ପତ୍ତି ନେବେ। ନିଜର ଭୋଜନ ପ୍ରତି, ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରିବେ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। କିଛିଟା ଶିଖିବାର ସୁଯୋଗ ଆସିବ। ନୂତନ ଜ୍ଞାନ ମଧ୍ୟ ପ୍ରାପ୍ତି କରିବେ। ପୁସ୍ତକ ପଢ଼ାପଢ଼ି କରି ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ଦକ୍ଷିଣ କାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟଗତ କ୍ଷେତ୍ର ନେଇ ବହୁତ ବ୍ୟସ୍ତ ରହିବେ। ବିଜନେସ୍ ସେକ୍ଟରରେ କିଛିଟା ନିଷ୍ପତ୍ତି ନେବେ। ବିଜନେସ୍ ସେକ୍ଟର ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛିଟା କାର୍ଯ୍ୟ କରିବେ। ଡିଜିଟାଲ ମାର୍କେଟିଂ ଉପରେ କିଛିଟା ନିଷ୍ପତ୍ତି ନେଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଲାଇଫ୍ ପାର୍ଟନରଙ୍କ ଥ୍ରୋରୁ ମଧ୍ୟ କିଛିଟା ଗୁଡ୍ ନ୍ୟୁଜ୍ ମିଳିବ। ଜୀବନସାଥୀଙ୍କ ସହିତ କୌଣସି ଡିଷ୍ଟର୍ବାନ୍ସ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କେହି ବ୍ୟକ୍ତି ଆପଣଙ୍କୁ ଆଜି ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ରହିଥିଲା, ତାକୁ ନେଇ ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଆଜି କର୍ମକ୍ଷେତ୍ରରେ କୌଣସି ଯୁକ୍ତିତର୍କମୂଳକ କଥାବାର୍ତ୍ତାଠୁ ନିଜକୁ ଦୂରେଇ ରଖିବାଟା ବହୁତ ବେଟର୍ ରହିବ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। କୌଣସି କାର୍ଯ୍ୟରେ ଆଜି ବାଧା ମଧ୍ୟ ଆସିପାରେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହୁଛି। ଆଜି ନିଜ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ହେବ। ପ୍ରତିଟି କାର୍ଯ୍ୟରେ ଆଜି ମାନସିକ କ୍ଷେତ୍ରରେ ସ୍ଥିରତା ରଖନ୍ତୁ, ଏକାଗ୍ରତା ରଖନ୍ତୁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ସେମାନଙ୍କ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।